ನಾಟಕ ಕಣ ಗುರ್ಜು ಆಯ್ಯಾ ಹಾ ಗುರ್ಜು ಕೆನ್ನ ಪಲ್ಯಾಪಲ್ಲಿ ಪಲ್ಯಾಪಲ್ಲಿ ಪಲಾಯ ಪಗರ್ ಹಾಂ ಪಲ್ಯಾಪಲ್ಲಿ ಗುರ್ಜು ಕುಮಾರ್ ಗುರ್ಜು ಕುಮಾರ್ ಇಟಾ ಕಣ ಧರಿಸೋ ಬೈಟಿ ಇಟಾ ಮುಹುರಿ ಧರಿಸಾ ಈ ಮುಹುರಿ ಕೆಂತಿ ಇಟಾ ಕೇವ್ರು ಬಜಾಲೋ ಕೇವ್ರು ಬಜಾಜೋ ಕೆಂತಿ ಸಿಕ್ಯೂರಿಟಿ ಕೋತ ಪಾಯ ಬರೋಸ್ ಹೇಗಲಾನ ಹಾಂ ಪಾಯ ಬರೋಸ್ ಆಮ ಅಜಾಮನ ಸಿಲೆ ಹಾಂ ಅಜಾಮನ ಜನ ಸಿಲೆ ಸೇಮನೆ ಆಮ್ಕು ಅಮರ ಇಟಾ ಗಣೇ ಸೆಮಿ ಯಾತ್ರಾ ಹೌತಿಲ್ಲ ಹಾಂ ಸೆಮಿ ಯಾತ್ರಾ ಹೌತಿಲ್ಲ ಬಲ ಮುಹುರಿ ಆಗುತ್ತೆ ಥಿಲಾ ಹಾಂ ಸೆ ಮುಹುರಿ ಆನೆಗೆ ಜೇತೆ ಬಲೇ ಖರಾಬ್ ಹೇಗಲಾ ಹಾಂ ತಾಪರೆ ಸೆ ಆಮರ ಡೆಲಿವರಿ ಮನೆ ಹಾಂ ಹಾಂ ಸೆ ಅಜಾಮನ ಜನಟಾ ಹ್ಞೂ ସେମାନେ ନିଜେ ମୋତେ ତାମାନେ ଏଇଟା ଦେଲେ ସେ ମହୁରିଆ ଯେନ୍ତା ମରିଗଲା ଆଚ୍ଛା ହଁ ସେଦିନ ଏଇଟା ମୁଇଁ ବୁଝୁଛି ଶିଖିଲ କେମିତି କିରି ଶିଖିନ କି ଏଇଟା ଏନ୍ତା ସେ ମୋତେ ଧରେଇ ଦେଲେ ସେ ଯେତେବେଳେ ଧରେଇ ଦେଲେ ନେଇକି ଫୁକୁଲା ସୁରେ ଫୁକୁନି ସେଦିନ ତମେ ବୁଝଉଛ ସେଦିନ ବୁଝଉଛେ ଏଇଟା କେନ୍ କେନ୍ ବଜାସ ଏଇ ମହୁରିଟା ମହୁରିଟା କେନ୍ ସବୁଆଡ଼େ ଯେନ୍ ଆଡ଼କି ଗଲେ ସିଆଡ଼େ ବୁଝୁଛେ ଇନେ ଯେନ୍ତା ପୂଜାରେ ଏଇଟା କରୁଛୁ ପୂଜାରେ ବି ବୁଝୁଛୁ ସୁଲିଆକେ ବି ଯାଉଛୁ ହଁ ସମ୍ବଲପୁରୀ ବଜାର ଆମର ବିହା ପ୍ରସନ୍ନ ସବୁ ସବୁ ଯାଉଛୁ ଟଙ୍କା ହଜାରେ ପାସିଂ ଆଜ୍ଞା ହଁ ଟଙ୍କା ହଜାରେ ପାସିଂ ଏଇଟା ଜାଣିଛେ ବୋଲିକରି ହଁ ଜିନିଷଟା ବୁଝଉଛେ ହଁ ବାକି ନହେଲେ କୁଲି ମଜୁରୀ କାମ କରିକରି ହଁ କାମ କରିକରି ଖାଇ ଖାନା ପିନା ଚାଲିଛି ଏ ମହୁରି ବଜେଇକରି ଜଣେ ଚଲିପାରବା ନାଇଁ ଆଜ୍ଞା ଆଚ୍ଛା ଆଗ ତ ଗାଁ ଗହଳିରେ ବେଶୀ ଦେଖିବାକୁ ମିଳୁଥିଲା ହଁ ମହୁରି ସବୁବେଳେ ଥିଲେ ହଁ ଏବେ ଟିକେ ନେଇ ଦିଶିବାର ଯେ ହଁ ନାଇଁ ତ ଦିଶିବାର ଆଜ୍ଞା କେତେ ନା ହଁ ମୁଁ ତଣ୍ଡା ମୁଣ୍ଡାର ହଁ ନା କହ ମୋର ନାଁ ହରିପାନନ୍ଦ ହଁ ଆର ବଜା ବି ବଜାସି ହଁ ଦୁର୍ଗା ବଜାସି ପାଠଣା ବଜାସି ହଁ ତାପରେ ସରିଗଲେ ଭୂତି କୁଲି ମଜୁରୀ କାମ କରସି ହଁ ଚଲୁଛୁ ଆଜ୍ଞା ଆଗ ଗାଁ ଗହଳି ବଜେଇ ଯେନ୍ ଟାଉନ୍ ଦିଆ ହେଲା ତ ସାଉଣ୍ଡ ଶୁଣା ହେଇକରି କେନ୍ଟା କ୍ଲିଅର୍ ହେଲା କେନ୍ଟା କ୍ଲିଅର୍ ନି ହଉଛେ ହେନ୍ତା ବି ତ ହଉଛେ ଶୁଣନ୍ତୁ ଆଜ୍ଞା ହଁ ଆର୍ ମୁଇଁ ଇ ଆମର ଦେଶୀ ବଜାରରେ ଗଞ୍ଜ ଦେଇକରି ଶିଖି ଶୁଆ କରି ବଜଉଛେ ଆଇଟା ଯେନ୍ ଦିନ ଶିଖିଲୁ ଆଜ୍ଞା ସେଦିନ ତ ଡିଜେ ଦୁଲଦୁଲି ପ୍ୟାଣ୍ଟ ପାର୍ଟି ସବୁ ଗଲେ ଆଉ ଦେଶୀ ବଜାର କେହି ନି ପଚରାବାର୍ ଦେଶୀ ବଜାର ନି ପଚରାବା ବୋଲେ କେହି ନି ଆବାର୍ ଆଜ୍ଞା ଆସିଲା ଦୁଲଦୁଲି ଆସିଲା କୋଜଣ ମୁହୁରି ବଜାର କଳା ଶୈଳ ପଞ୍ଚବାଦ୍ୟ ବୋଲି ସବୁ କହେସନ୍ ଆର୍ ସେ ପଞ୍ଚବାଦ୍ୟ ତ ଇହାଦେ ନେଇ ମିଲ୍ବାର୍ ଆଜ୍ଞା ସବୁବେଳେ ହେଲେ ମିଶ୍ରୀର ସାମାନ କାମ କରେ ବାଜୁଛେ ସେଥିର୍ଲାଗି ଆମେ କେତେବେଳେ କେନ୍ତା ଯଦି କିଏ ଡାକ୍ବା ବୋଲେ ପଲେଇ ଆସୁ ଯେନ୍ତା କଲାଡ଼େ ଯାଇଛୁ ବୋଲିକରି ଆମେ ହେଲେ ଆମେ ଦେବସ୍ ବଜେଇବା ମାଗା ମହୁରିଟା ହେଲେ ଆର୍ ନାଇଁ ଦିଶ୍ବା ଟିକେ ନେଇ ଦିଶ୍ବାର୍ ନ ଆଜ୍ଞା ମହୁରିଟା ଟିକେ ଭିଡ଼ ପାଟ ନେଇକେ ମହୁରିକେ ଲୁପ୍ତ କରିଦେଲେ ନେତା ବି ଲୁପ୍ତ ହେଇଗଲେ ସବୁ ତ ଲୁପ୍ତ କରିଦେଲେ ଆଜ୍ଞା ଲୋକ ତ ଖାଇଦେଲେ ଆଉ କାଣା ନିଜେ ମଣିଷ ଲୋକ ଖାଇଲେ ଆର୍ ମେସିନ୍ ବାହାର କରିଦେଲେ ସବୁ ବାହାର କରିଦେଲେ ସେ ଯେନ୍ ବଜାକେ ଆଗରୁ ସିଜିନ୍ ଆସିଥିଲା ସେ ସିଜିନ୍ ବଜାର ଛାଡ଼ିଦେଲି ନ ଏବେ ମେସିନ୍ରେ ବଜାର ହେଉଛନ୍ ଆଉ ଢିର୍ ଢାସ୍ ଫୁକ୍ ଫାସ୍ କରିକି ଛାଡ଼ି ଦେଉଛନ୍ ପ୍ଲସ୍ ଶହେ ଜାଗାରେ ଜଣେ ଖାଲି କୁଟୁ ଲୋକ ଖାଲି ମିଳୁଛି ନା ମୁହୁରି ବଜାର ମୁହୁରି ବଜାର ଭିଡ଼ କାମ ନାଇଁ ବହୁତ ଭିଡ଼ ଆଜ୍ଞା ଆର୍ ମୁହୁରି ବଜାର କିଏ ବଜେଇ ବି ନି ପାର ଆର୍ ମୁହୁରି ଲାଇନ୍ ଦେଇ ବି ନି ପାର ଆର୍ ମେସିନ୍ ହେଲେ ବି ତ ଫଟ୍ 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 ଟିକେ ଦେବେ ଭୁଲା ମାରିଦେବେ ଆଗରୁ ଯେତିକି କଳାକାରମାନେ ସବ ସବୁ ଛାଡ଼ିଦେଲେ ନ ଆମକେ ଯେତେବେଳେ ଇହାଦେ ବଜାବାକେ ପଡ଼ୁଛେ ମଜୁରୀରେ ଡେଲି ବଜା ତ ସବେ ନେଇ କରିପାରନ୍ ଡୁଲି ବଜା ବି ନେଇ କରିପାରନ୍ ଇଟା ଟିକେ କମ୍ ଅଛେ ଇ ହିସାବେ ବଜାମାନେ ଆମେ ଧୀରେ ଧୀରେ କରି ଯାଇଦେଲ ଯେତେବେଳେ ଯେନ୍ଟା ଦେବୀ ଦେବତା ତାହା ଯେତେବେଳେ ଲୋକ ନାନାଦି ଧର୍ମମାନେ ନେଇକରି ଛାଡ଼ି ଦେଉଛନ୍ ତ ଆମେ ଇ ସିର୍ଜିନାରେ ଯାଉଛୁଁ ବୁଢ଼ାମାନଙ୍କର ଦେହ ଯେନ୍ଟା ଯାଉଥିଲେ ସେ ହିସାବରେ ଏଇଟା ଯାଉଛୁଁ ବୋଇଲେ ଧୀରେ ଧୀରେ କରି ଆଗକେ ପଢ଼ୁଛୁଁ ଆଜ୍ଞା ତୁମ ନାଁଟା ଜଗଦାବାଗ କେନ୍ ଗାଁ ମେଢ଼ିବାଲି ଏଇଟା କେନ୍ ଆଡ଼େ ମୟମୁଣ୍ଡା ଠିକ୍ ନା ଆଚ୍ଛା ଇ ଆଜି ତୁମ ହଁ ଇ ଆଜି ତୁମର ଦଲ ଧରି କେଡ଼େ ସେଇଟା କାଣା ଆଣିଛ ଏଇଟା ଆଜ୍ଞା ଏଇଟା ବଜା ପାଟିଟେ ବଢ଼ିଛେ ହଁ ଆଗେ ପିଲାମାନଙ୍କୁ ଧରିକରି ଆଗରେ ଏଇଟା ବଜଉଛେ ହଁ ଆଗେ ତ ଥିଲେ ବୁଢ଼ାମାନେ ତ ଯାହା କରୁଥିଲେ ହଁ ସେଇଟା ଇହାଦେ ମୁହୁରିଆ ମାନେ ତ ମୁହୁରି ମୁରା ଗଲେ ନ ଆର୍ ଗୋଟେ ଇହାଦେ ସୁଖେ ଛୁଆ କରି ଆସେ କରିକରି ଆମେ ହଁ ଚଲୁଛୁ ତ ଆଜ୍ଞା ଭୋଟି ଧୋପ କରିକରି ଆସେ ଆଜ୍ଞା ହଁ ଆଉ ମୁହୁରି ଯେନ୍ଟା ହଁ ଏଇଟା ବହୁତ ଭିଡ଼ ହଁ ଯିଏ ହେନ୍ତା କରିନିପାରେ ହଁ ଯିଏ ଯଦି ନିଶ୍ୱାସ ପାଇଥିବା ହଁ ତ ସେ ବଜେଇ ପାର୍ବା ହଁ ନହେଲେ ବଜେଇ ନି ପାରେ କି ହଁ ଇଠି ବହୁତ ତାମାନେ ଇନେ ଜୀବନ ବି ପଲାବା ହଁ ବାକି ସରକାର ଆଜ୍ଞା ହଁ ଧ୍ୟାନ ଦେବା କଥା ଟିକେ ଆମକୁ ଟିକେ ଧ୍ୟାନ ଦେବାର କଥା ମୁହୁରି କେନ୍ତା ହିସାବରେ ବାଜୁଛେ କାଣା କେନ୍ତା ହେଉଛେ ଇହା ତ ମେସିନ୍ରେ ସବୁ ହଁ
ବାକି ମୁହୁରି ଆମର ବହୁତ ତାମାନେ କଡ଼ା କଡ଼ା ପୁରା ବହୁତ କଡ଼ା ଏଇନା ପୁରା ଜୀବନ ପଳେଇଯିବା ତମ ନାଁଟା ଆର୍ଘା କହ ଗୁର୍ଜୁ ପୁରା ଗାଁ ନା ହରିଆବାଲି Thank you.
ছত্রিয়া কেন গাঁ খলিয়াপালি ই যে ইয়াদিন যে টিকে মুহুরি বজালটা কেন রাগ উপরে ছিল এটা আমার সমলে মাং হ্যাঁ হ্যাঁ সমলে পূজা হ্যাঁ এটা মুহুরি টিকে বজাউছে হ্যাঁ বজাউছে যে কাঁ করবে আজ্ঞা বহুত আমার কঠিন হচ্ছে হ্যাঁ হ্যাঁ পুরো বহুত দুঃখ হ্যাঁ সে হিসাবে এটা আর কাণা কহমি সমলে মাংক হ্যাঁ দুর্গা মাংক হিসাবে মুই সিদ্ধারে দিয়ে দেউছি বাকি এটা বেশি মতো কষ্ট হয়েছে হ্যাঁ হ্যালো মুহুরি কলাকার হ্যাঁ হ্যাঁ যে আমার কিছু কিছু দুঃখ সুখ টিকে হ্যাঁ সরকার ধরলু আজ্ঞা হ্যাঁ কিছু কিছু গোটে হ্যাঁ ভল হওয়া এটা বহুত কষ্ট হ্যাঁ সেদিনে কেতে নিঃশ্বাস হওয়া যাওয়া হ্যাঁ কিছু গোটে গোটে আমি সাহায্য করি মিলুন টিকে আচ্ছা কারণ আর